ଶବରୀର ଆଚା ଏତେ ବଡ଼ ଖଟଟା ପକେଇଛନ୍ତି ଶୋଇବା ପାଇଁ, କିନ୍ତୁ ପୁଅ ମୋର ଶୋଇବ ଯାଇକି କଣରେ। ଆଚ୍ଛା, କାହାକୁ କାହାକୁ ଛୁରୀରେ ସବୁ ପରିବା କାଟିବାକୁ ଭଲ ଲାଗେ, ମୋତେ ଟିକେ କହିବ ତ? ମୁଁ ତ ଆଜି ପରିବା କାଟିଲି, କିନ୍ତୁ ଅଧା ପରିବା ମୋର ଛୁରୀରେ ପଳେଇ। ପୁଅର ଆଜି ଜମା ନିଦ ହିଁ ସରୁନଥିଲା। ସକାଳୁ ଉଠିକି ଖେଳିକି ପୁଣି ଶୋଇ ପଡ଼ିଥିଲା। ଯାହା ହଉ, ସେତିକି ଟାଇମ୍ ଭିତରେ ମୁଁ ମୋ ରୋଷେଇ ସବୁ ସାରି ଦେଇଥିଲି ଆଉ ଠିକ୍ ଟାଇମ୍ରେ ବାବୁଙ୍କର ନିଦ ବି ଭାଙ୍ଗି ଯାଇଥିଲା। ଶବରୀକି ଗାଧେଇ ଦେଲି। ଗାଧେଇ ସାରିକି ତାକୁ ତା ପିଇସି ଘରକୁ ଟିକେ ନେଇକି ଯାଇଥିଲି। ସେଠିକି ଯାଇକି ଦେଖିଲା ବେଳକୁ ଦିଦି ପଞ୍ଚାୟତର କାମ କରୁଥିଲେ। ଦିଦି ଆକ୍ଚୁଆଲି ପଞ୍ଚାୟତର ସବୁ ବୁଝାବୁଝି କରନ୍ତି, ହେଲେ ଚେଚେ ତାଙ୍କ କାମ ଜମା ବି କରେଇ ଦେଲା। ବାପରେ, ନିଜେ ନିଜେ ଦେଖନ୍ତୁ କେତେ ସିଢ଼ି ସେ ଚଢ଼ିକି ଯାଇକି ଉପରେ ବସିକି ମୋତେ କହୁଛି, "ମାମା, ତମେ ପଳାଅ, ମୁଁ ଏଇଠି ଅଛି।" ମୋତେ ଟାଟା କରୁଛି। ଘରକୁ ଆସି ଦେଖିଲା ବେଳକୁ ତା ବଡ଼ ପିଇସି ଆସିଥିଲେ। ମୋ ପୁଅର ତ ଭଲ ଆଉ ଖାଲି ଖେଳ, ଯୋଉଠି ଗଲା ଖାଲି ଖେଳିଲା। ପୁଣି ହାଲିଆ ହେଇକି ଶୋଇପଡ଼ିଲା। ଆଜି ବି ରମ୍ବୁଟାନ ପାଇଛି, କିନ୍ତୁ ଗୋଟେ କି ଦୁଇଟା ନୁହେଁ, ପୁରା ପେନ୍ଥା ଉଠେଇକି ନେଇ ଆସିଛି। ଆଜି ପୁଅ ଏତେ ଶୋଇଛି ମାନେ ଜମା ରାତିରେ ଶୋଇବ ନାହିଁ।